ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ବିଭିନ୍ନ ପ୍ରକାରର ଚାଷ କରି ତ କିଏ କୁକୁଡ଼ା, ଗାଈ ପାଳନ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେହିପରି ମାଲଦା ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ପଡ଼ିଆ ପଡ଼ିଥିବା ଜମିରେ ପ୍ରାକୃତିକ ସାର ପ୍ରୟୋଗ କରି ଗେଣ୍ଡୁ ଫୁଲ ଚାଷ କରୁଛନ୍ତି, ଯାହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦିନେ ଏହି ଜମି ପଡ଼ିଆ ପଡ଼ି ରହିଥିଲା, କିନ୍ତୁ ବର୍ତ୍ତମାନ ପେନ୍ଥା ପେନ୍ଥା ଗେଣ୍ଡୁ ଫୁଲ ଖିଲି ଖିଲି ହୋଇ ହସୁଛି। ଯୁଆଡ଼େ ଚାହିଁଲେ ନୀଳ ଆକାଶ ତଳେ ସୁନାର ଚାଦର ଘୋଡ଼େଇ ହୋଇଥିବା ଅନୁମାନ ହେଉଛି। ଏ ଦୃଶ୍ୟ ହେଉଛି ବୋରିଗୁମା ବ୍ଲକ ମାଲଦା ଗ୍ରାମର। ଦିନେ ଏହି ଜମିରେ କୌଣସି ଚାଷ ହେଉନଥିଲା। ଏନ୍ବିଆର୍ଆଇ ତରଫରୁ ଗେଣ୍ଡୁ ଚାରା ଆସିଲା ଓଡ଼ିଶା ଜୀବିକା ମିଶନକୁ। ସେହି ଉନ୍ନତମାନର ଗେଣ୍ଡୁ ଚାରା ମାଲଦା ଗ୍ରାମର ଦୁଇ ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରଦାନ କରାଗଲା। ମହିଳାମାନେ କିଭଳି ପ୍ରାକୃତିକ ପଦ୍ଧତିରେ ଚାଷ କରିବେ, ସେଥିପାଇଁ ସେମାନେ ଏନ୍ଏସ୍ଓ ପକ୍ଷରୁ ପ୍ରଶିକ୍ଷଣ ନେଲେ। ପ୍ରଶିକ୍ଷଣ ନେଇ ଗେଣ୍ଡୁ ଚାଷରେ ଖତ, ଜିଆ ଖତ, ଜୀବାମୃତ ଓ ପ୍ରାକୃତିକ ଖତ ପ୍ରୟୋଗ କଲେ ଏବଂ ଗେଣ୍ଡୁ ଚାଷରେ ସଫଳ ହୋଇ ବେଶ୍ ଖୁସି ଅନୁଭବ କରୁଛନ୍ତି ମହିଳାମାନେ। ଆଗରୁ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଲାଭବାନ ହେଉଥିଲେ, ତଥାପି ଗେଣ୍ଡୁ ଚାଷ କରି ଆହୁରି ଅଧିକ ଲାଭବାନ ହୋଇପାରିଛନ୍ତି। ଗୋଟିଏ ଥର ଚାଷରେ ଗେଣ୍ଡୁ ଫୁଲ ପ୍ରାୟ 6 ମାସ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ଶ୍ରାବଣ ଋତୁରେ ଗେଣ୍ଡୁ ଫୁଲର ବେଶ୍ ଚାହିଦା ରହିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ 30,000ରୁ ଉର୍ଦ୍ଧ୍ୱ ଟଙ୍କା ଲାଭ ପାଇସାରିଛନ୍ତି। ପୁଣି ଆଉ 30,000ରୁ 40,000 ଟଙ୍କା ଲେଖାଏଁ ପାଇବେ ବୋଲି ଆଶା ରଖିଛନ୍ତି। ଫୁଲ କିଲୋ ପିଛା 80 ଟଙ୍କାରୁ ବିକ୍ରି କରୁଛନ୍ତି। ଏହି ସବୁ ଫୁଲ ଜୟପୁର, ନବରଙ୍ଗପୁର ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶକୁ ଯାଉଛି। ଓଡ଼ିଶା ଜୀବିକା ମିଶନ ସହାୟତାରେ ପଡ଼ିଆ ପଡ଼ିଥିବା ଜମିରେ ପ୍ରାକୃତିକ ସାର ପ୍ରୟୋଗ କରି ମହିଳାମାନେ ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। Bureau report, Bijay news.